ତ ନମସ୍କାର ସାଙ୍ଗମାନେ। ତ ଆଜି ଆମ ଘରେ ଚିକେନ୍ ହେଇଥିଲା, କାହିଁକି ନା ମୋତେ ଚିକେନ୍ ଖାଇବାକୁ ଟିକେ ଇଚ୍ଛା ହେଇଥିଲା। ଯେହେତୁ ମୋତେ ଥଣ୍ଡା ହେଇଯାଇଛି, ଥଣ୍ଡା ହେଲା ମାନେ ମୋତେ ଚିକେନ୍ ଝୋଳ ଖାଇତେ ଟିକେ ଭଲ ଲାଗେ। ଆଉ ସେଥିପାଇଁ ମୁଁ କହିଥିଲି ଚିକେନ୍ ଆଣିବା ପାଇଁ। ଚିକେନ୍ ମାତ୍ର ଏଠି ଅଳ୍ପ ଆଣିଛନ୍ତି, କାହିଁକି ନା ଆମର 2 ଜଣ ଖାଇବାର ଥିଲା। ତ ଏଠି ମୁଁ ଚିକେନ୍ ସବୁ ଧୋଇ ଦେଇକି ଭଲରେ ତାକୁ ଏଠି କଷିବା ପାଇଁ ଲାଗିଗନି। ଚିକେନ୍କୁ ଏଠି ଭଲସେ ମୁଁ କଷି ଦେଇକି ତାକୁ ରାନ୍ଧିଦେନି। ଆଉ ରାନ୍ଧି ସାରିଲା ପରେ ଆମେ ସମସ୍ତେ ଏଠି ବସିନୁ ଖାଇବା ପାଇଁ। ତା ବାପା ତାର ଆଗର ଖାଇ ଦେଇକି ପଳେଇଲେ, ତାଙ୍କର କିଛି କାମ ଥିଲା ଆଉ ସେଥିପାଇଁ ସେ ତାଙ୍କର ପଳେଇଲେ। ଆମେ ଏଠି ପଛରେ ବସିନୁ। ଆଜି ଆମ ଘରୁ ମୋ ମା ଆସିଥିଲା ଆଉ ସେ ବି ଆଜି ଆମ ସାଙ୍ଗରେ ବସିକି ଖାଉଛି। ତ ସୁନା ଆମର ଖାଇଲାନି, ସେ ସ୍କୁଲରୁ ଖାଇକି ଆସିଥିଲା ବୋଲି ଖାଇଲାନି। ତ ଆମେ ସମସ୍ତେ ଏଠି ବସିନୁ ଖାଇବା ପାଇଁ। ତ ଖାଇସାରିଲା ପରେ ଆମେ ଯାଇଥିଲୁ ମୁନି ଦେଖିବା ପାଇଁ। ତ ଆମରି ଘର ପାଖରେ କିଛି ଦୂରରେ ହେବ ସେଠି ମୁନି ହେଉଛି। ଏଠି ବହୁତ ଭିଡ଼ ବି ହୁଏ। ଆଉ ଆମେ ସବୁ ରାତିରେ ଯାଇଥିଲୁ ଦେଖିବା ପାଇଁ। ଆଉ ଦେଖିଲା ବେଳେ ଏଠି ବହୁତ ଭିଡ଼ ଥିଲା। ତ ଆମେ ଏଠି ବସିଥିଲୁ ଚାଟ୍ ଖାଇବା ପାଇଁ। ମୁଁ ତ ଟିକେ ଚାଟ୍ ଖାଇନି, କିନ୍ତୁ ସେମାନେ ଖାଇଲେନି। ଆଉ ସେମାନେ ଅଣ୍ଡା ରୋଲ୍ ଖାଇଲେ ସମସ୍ତେ। ଆଉ ମୋତେ ଦେଖେ ଦେଖେ ଖାଉଛନ୍ତି ନା, ହଉ ଖାଇଦେ ଖାଇଦିଅ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।